ପ୍ରେସ୍ ଦ ଲର୍ଡ଼। ସମସ୍ତଙ୍କୁ ନମସ୍କାର। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜିର ବିଷୟ ହେଉଛି ଶାନ୍ତିରେ ରହିବା, ସୁରକ୍ଷିତ ରହିବା। ଯିଶାଇୟ 26ର 3 ପଦରେ ଏହିପରି ଲେଖା ହୋଇଅଛି, ଯାହାର ମନ ସଦାପ୍ରଭୁଙ୍କଠାରେ ଥାଏ, ସେ ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଶାନ୍ତିରେ ରଖିବେ, କାରଣ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ ରଖେ। ପ୍ରଭୁ ତାଙ୍କୁ ସଦାସର୍ବଦା ସମସ୍ତ ବିଷୟରେ ତାଙ୍କୁ ସୁରକ୍ଷିତ ଓ ଶାନ୍ତି ରଖିଥାନ୍ତି। ଆଉ ଗୋଟେ ବିଷୟ ଦେଖିବା ଆଜି, 1 କରିନ୍ଥୀୟ 3ର 17ରେ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ। ସେଇ ମନ୍ଦିର ପବିତ୍ର, ସେ ପବିତ୍ର ମନ୍ଦିର ହେଉଛି ତୁମେମାନେ। ସତରେ ଆଜି ଆମେମାନେ ମନ୍ଦିର ଆଉ ଅନେକ ଜାଗା ଶାନ୍ତି ପାଇବା ପାଇଁ ଆମେ ଖୋଜୁଥାଉ, କିନ୍ତୁ ସେଇ ମନ୍ଦିର ହେଉଛୁ ଆମ୍ଭେମାନେ। ଆମମାନଙ୍କ ଶରୀରକୁ, ମନକୁ, ହୃଦୟକୁ ଯଦି ପବିତ୍ର ନ ରଖିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ କେବେ ବି କାର୍ଯ୍ୟ କରିବେ ନାହିଁ। ଆସନ୍ତୁ, ସେ ପବିତ୍ର ମନ୍ଦିରକୁ ଆମେମାନେ ଶୁଚି, ପବିତ୍ର ଆଉ ପରିଷ୍କାର ରଖିବା। ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ ଆଉ ଶାନ୍ତିରେ ଆଉ ସୁରକ୍ଷିତ ରଖିବେ। ଏଥିପାଇଁ ପ୍ରତ୍ୟେକ ଦିନ ଆମେମାନେ ବାଇବେଲ ପଢ଼ିବା ଦରକାର ଆଉ ବାଇବେଲକୁ ତର୍ଜମା କରିବା ଦରକାର। ତାହେଲେ ଆମମାନଙ୍କ ଜୀବନରେ ପ୍ରଭୁ କବଚ ହୋଇ ସଦାସର୍ବଦା ଆମମାନଙ୍କୁ ଉଦ୍ଧାର କରିବେ ଆଉ ରକ୍ଷା କରିବେ।